ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ର ହିରୋମାନଙ୍କୁ ତ ଆପଣମାନେ ପ୍ରତ୍ୟେକ ଦିନ ଆପଣମାନଙ୍କର ମନପସନ୍ଦ ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ଓଡ଼ିଆ ସିରିଏଲ୍ର ହିରୋମାନେ ନିଜର ଆକ୍ଟିଂ ଛଡ଼ା ଆଉ କେଉଁ କାମ କରନ୍ତି ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ସାତ୍ୱିକ। ତାହେଲେ ଆପଣମାନେ ନୂଆ ବୋହୂ ସିରିଏଲ୍ରେ ସାତ୍ୱିକଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସାତ୍ୱିକ ଆକ୍ଟିଂ ଛଡ଼ା ସେ ପେଣ୍ଟିଂ ବହୁତ ଭଲ କରିଥାନ୍ତି। ଏହାପରେ ଦୁଇ ନମ୍ବରରେ ଆସୁଛନ୍ତି ରାଜ ରାଜେଶ। ତାହେଲେ ଫ୍ରେଣ୍ଡସ୍, ରାଜେଶଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ରାଜେଶ ଆକ୍ଟିଂ ଛଡ଼ା ୟୁଟ୍ୟୁବରେ କାମ କରନ୍ତି। ଏହାପରେ ତିନି ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିକୁନଙ୍କୁ ତାରାତାରିଣୀ ସିରିଏଲ୍ରେ ଉଦୟ କ୍ୟାରେକ୍ଟରରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଲିକୁନ ଏହି ସିରିଏଲ୍ରେ ଆକ୍ଟିଂ କରିବା ଛଡ଼ା ଡାଇରେକ୍ସନ୍ ବି ମଧ୍ୟ ଦେଉଛନ୍ତି। ଏହାପରେ ଚାରି ନମ୍ବରରେ ଆସୁଛନ୍ତି ନୀଲ ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଦୁର୍ଗା ସିରିଏଲ୍ରେ ନୀଲଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ନୀଲ ଆକ୍ଟିଂ କରିବା ଛଡ଼ା ଗୋଟେ ଫାର୍ମାସିଷ୍ଟ ଚଲେଇଥାନ୍ତି। ସିଏ ନିଜେ ହେଉଛନ୍ତି ଗୋଟେ ଫାର୍ମାସିଷ୍ଟ, ଆଉ ତାଙ୍କର ବି ବହୁତ ସାରା ଲୋକ ତାଙ୍କ ଅଣ୍ଡରରେ କାମ କରନ୍ତି। ଏହାପରେ ପାଞ୍ଚ ନମ୍ବରରେ ଆସୁଛନ୍ତି ମିଲନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ରେ ମିଲନଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମିଲନ ଜଣେ ଇଞ୍ଜିନିୟର ଅଟନ୍ତି। ଏହାପରେ ଛଅ ନମ୍ବରରେ ଆସୁଛନ୍ତି ସୁଭାଶିଷ। ତାହେଲେ ବର୍ତ୍ତମାନ ଟାଇମ୍ରେ ସୁଭାଶିଷ ଦୁର୍ଗା ସିରିଏଲ୍ ଛାଡ଼ି ଦେଇଛନ୍ତି, ଆଉ ସେ ସିନ୍ଦୁରର ଅଧିକାର ସିରିଏଲ୍ରେ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ସୁଭାଶିଷ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସ୍ମ୍ୟାନ୍। ଏହାପରେ ସାତ ନମ୍ବରରେ ଆସୁଛନ୍ତି ଅଶ୍ୱିନ। ତାହେଲେ ଫ୍ରେଣ୍ଡସ୍, ଅଶ୍ୱିନଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲ୍ର ରୂପମ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅଶ୍ୱିନଙ୍କର ବର୍ତ୍ତମାନ ସମୟରେ ଗୋଟେ ହୋଟେଲ୍ ଓ ଗୋଟେ ସପିଂ ମଲ୍ଟେ ଅଛି।